ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ସୁବ୍ରତ ସାହୁ, founder of Subrata financial and insurance services, ଯାହାକି ଆପଣଙ୍କର ନୂଆପଡ଼ା ଛକରେ ଆମ ଅଫିସଟା ଅଛି। 2020 ମସିହାରେ ଆମେ ଆରମ୍ଭ କରିଥିଲୁ ଆମର ସେବା, ବୀମା କ୍ଷେତ୍ରରେ ଆରମ୍ଭ କରିଥିଲୁ ଏଲ୍ଆଇସି ସହ ଜଡ଼ିତ ହୋଇକି। ଏବେ ଏଇ 2025 ଫେବୃଆରୀ ମାସରେ ଆମକୁ 5 ବର୍ଷ ହେବ। ସେଇ 5 ବର୍ଷରେ ଆପଣଙ୍କ ବହୁତ ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ଆଜି ଆମେ ବହୁତ ଭଲ ପୋଜିସନରେ, ଆମେ ଆଜି ନିଜ ପାଖରେ ପହଞ୍ଚି ପାରୁଛୁ, ଗୋଟେ ଭଲ ପୋଜିସନରେ ପହଞ୍ଚି ପାରୁଛୁ। ଆଉ ଆମର ଭରସା ବି ଆପଣଙ୍କୁ କି କୌଣସି କ୍ଷେତ୍ରରେ ଆପଣଙ୍କୁ ପୁରା ଅସୁବିଧା ହେବନି କି ଯେମିତି ଆମେ ଆମର ସର୍ଭିସେସ୍ ବଢ଼େଇ ଚାଲିଛୁ। ତାପରେ ଆମେ ଆରମ୍ଭ କଲୁ ନ୍ୟାସନାଲ୍ ଇନ୍ସୁରାନ୍ସ ସାଙ୍ଗରେ ଆମେ ଜେନେରାଲ ଇନ୍ସୁରାନ୍ସ ବିଜନେସ୍ ବି ଆରମ୍ଭ କରିଥିଲୁ, ସେବା ବି ଆରମ୍ଭ ଦେବା ଆରମ୍ଭ କଲୁ। ତ ସେଇଥିରେ ବି ଆମେ ଆପଣଙ୍କୁ ଭଲ ସେବା ଦେଇପାରୁଛୁ ଟିକେ। ଆପଣମାନେ ସମସ୍ତେ ଆମକୁ ରେକମେଣ୍ଡ ବି କରୁଛନ୍ତି, ଆମକୁ ବହୁତ ବଢ଼ିଆ ଲାଗୁଛି। ଏବେ ରିସେଣ୍ଟଲି 2025ରେ ଆମେ ମ୍ୟୁଚୁଆଲ୍ ଫଣ୍ଡ ସେବାରେ ବି ଭିତରେ ପଶିଛୁ ଭିତରେ। ତ ଆପଣଙ୍କ ସହଯୋଗ ଭିତରେ ଆମେ ଆଶା କରୁଛୁ ଆପଣଠାରୁ। ଆମର ମେନ୍ ମୋଟୋ ରହିବ ଏଇ 2025ରେ କି ଆମର ମ୍ୟୁଚୁଆଲ୍ ଫଣ୍ଡ ସେବା କେମିତି ଲୋକଙ୍କ ପାଖରେ, ସମସ୍ତ ପାଖରେ ପହଞ୍ଚିବ, ପ୍ରତି ଘରେ ଇନ୍ସୁରାନ୍ସ ଆଉ ଇନଭେଷ୍ଟମେଣ୍ଟ ସମସ୍ତେ ରହିବ। ତାପରେ ଆମେ ଚେଷ୍ଟା କରୁଛୁ କି ଏଇ 2025ରେ ଆମର ଗୋଟେ ଫାଉଣ୍ଡେସନ୍ ଆଣିବା ପାଇଁ କି ଟ୍ରଷ୍ଟ ଗୋଟେ ଆଣିବା ପାଇଁ କି ଯେଉଁ ଜାଗାରେ କି ଆମେ ଲୋକମାନଙ୍କୁ ହେଲ୍ପ କରିପାରିବୁ। ଯେହେତୁ ଲୋକମାନଙ୍କ ସହ ସମସ୍ତେ ମିଶୁଛୁ, ଜାଣୁଛୁ କି ଲୋକଙ୍କର କେଉଁଠି କ'ଣ ଅସୁବିଧା ହେଉଛି, କ'ଣ ହେଉଛି। ଗୋଟେ ଗୋଟେ ଲୋକର ପ୍ରୋବ୍ଲେମ୍ ବି ଏବେ ଏବେ ବି ଆମେ ଦେଖୁଛୁ, ଲୋକଙ୍କ ପାଖରେ ଖାଇବାକୁ ପଇସା ନାହିଁ। ଗୋଟେ ଲୋକ ପାଖରେ 10 ଟଙ୍କା ବି ଖର୍ଚ୍ଚ କରି ଲୋକ ପଇସା ନାହିଁ। କେମିତି ତାକୁ ସୁଦୃଢ଼ କରିବା, କେମିତି ତାଙ୍କ ପିଲାଙ୍କର ପାଠ ପଢ଼ିବା, ସେଟା ଆମକୁ ଚିନ୍ତାରେ ବି ଆସିଛି। ଆମେ ତାକୁ ଚେଷ୍ଟା କରିବୁ କରିବା ପାଇଁ। ଆଶା କରେ କି ଯେମିତି ଆମେ ଏଇ ଶେଷ କହିବାକୁ ଗଲେ, ଯେମିତି ଆମେ ଚେଷ୍ଟା କରୁଛୁ, ଏଇ ଯେଉଁ 2025 ଯେମିତି ଆପଣମାନେ ସମସ୍ତେ ପାଳନ କରୁଛନ୍ତି, ସେମିତି ଆମର ହିନ୍ଦୁ ନବବର୍ଷ ହେଉ କିମ୍ବା ଆମର ଓଡ଼ିଆ ନବବର୍ଷ ସେମିତି ପାଳନ କରିବେ। ହଁ, ଆମକୁ ଏମିତି ଭଲ ପାଇବା, ସହଯୋଗ ସବୁ ଦେଇଥାନ୍ତୁ। ହଁ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।